ଯେନ୍ ଦୁର୍ଗା ପୂଜାରେ ମୁଇଁ ଲଙ୍କେଶ୍ୱରୀ ଭୂମିକାରେ ବାହାରିଛେଁ, ଯେ ଅସତ୍ୟ ପରାଜୟ ହଉ, ସତ୍ଟା ତିଷ୍ଠି ରହୁ ଦୁନିଆରେ। ଏଥିରେ ଭେଷ ଲଙ୍କା ଗଡ଼ର ଈଶ୍ୱରୀ ଲଙ୍କେଶ୍ୱରୀ ଯା ସମ୍ବଲପୁରୀ ମାନେ ବେଶ ପୋଷାକ ଆଏ, କତରିଆ ବନ୍ଦରିଆ ଟାଳ ବାଁସତା ଖଗଲା କୁଇଁରି ସବୁ ଜିନିଷ ମାନେ ଆଗ କାଳରେ ଯେନ୍ ଆୟ ଅଳଙ୍କାର ମାନେ ଥିଲା, ଏଇଟା ସେ ଆୟ ଅଳଙ୍କାର ଗୁଡ଼ାକ। ହଁ, ଏଇଟା ଆଗ କାଳର ଅଳଙ୍କାର କାହିଁକି ପିନ୍ଧୁଥିଲେ ଏଇଟା ତାର ମାନେ ଅଛେ କିଛି। ଆଜିକାଲିର ମେହେଜି ମାନେ ସେ ଜିନିଷ ଉଠେଇ ବି ନିପାର। ଲଙ୍କେଶ୍ୱରୀ ଭୂମିକାରେ ବାହାରିକିନି ମୁଁ ବାର୍ତ୍ତା ଦେଉଛେ ସମାଜକେ, ଯେ ଆମର କଳା ଆମର ସଂସ୍କୃତି ଆମର ପରମ୍ପରାକେ ବଞ୍ଚେଇ ରଖ। ଆଜିକାଲିର ଆଉ କଳାକେ ନେଇଯିବ, ସେଥିରେ ବିଦେଶୀ ମଡ଼େଲିଂ ଅଛେ, ବିଦେଶୀ ସଂସ୍କୃତି ଦାବି ଆଉଛେ, ମଡ଼େଲିଂ ହେଉଛେ ଆମର ଗଣା ବଜାକେ ମଡ଼େଲିଂ କରିନେଲେନ। ଆଜିକାଲି କେସି ବଜାଉଛନ୍, ସେ ମୟପୁର ଯାତ୍ରା 20 ନିଶାନ ବଜାଉଛନ୍, ଆଉ ସେ ଇଟା କାଣା ସେ ପ୍ଲାଷ୍ଟିକ ଛାଇଲା ତସା ବଜାଉଛନ୍, ପଡ଼ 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 କରୁଛେ, ହେଟା ହୋଇଛି ଆମର ସଂସ୍କୃତି। ସତ୍ୟର ବିଜୟ ଆର୍ ଅସତ୍ୟର ପରାଜୟ ହେ, ଆଉ ରାମ ଭଗବାନ ନିଶ୍ଚୟ ସତ୍ୟର ବିଜୟ ହେଇକରି ଦଶହରା ଦଶମୀ ଦିନେ ସେ ବିଜୟ କରିକିରି ଫେରିଥିଲେ। ମା' ଦୁର୍ଗାଙ୍କୁ 108 ଫୁଲ ଦେଇକରି ପୂଜା କରିଥିଲେ ଚଣ୍ଡୀଙ୍କୁ, ଚଣ୍ଡୀ ରାବଣ ରଥ ବିରାଜମାନ କରିଥିଲେ। ଯେନ୍ଠାନେ ସେତୁବନ୍ଧ ରାମେଶ୍ୱର ଥିଲା କେରଳରେ, ମୁଇଁ ସେଠାନେ ଯାଇଥିଲେ, ସେତୁବନ୍ଧ କେରଳ ସମାନ ମୋତେ ଦେଇଛନ୍। ଆଉ ତାମାନେ ରାବଣ ରଥ ଥିଲେ, ସେ 108 ଫୁଲ ଦେଇକରି 107 ଦେଇଥିଲେ, ଗୋଟେ ଲୁକିଗଲା 107 ହେଇଗଲା, ଆଙ୍କେ ଟାଡ଼ୁଥିଲେ ସେଟା, ଏଇଟା କଥା ନି ଅଛି କେଁ।